ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଦେବଦତ୍ତ ସାହୁ ଆରମ୍ଭ କରୁଛି ଆଉ ଏକ ନୂଆ ଭିଡ଼ିଓ ମୋଟିଭେସନାଲ୍ ଦେବରେ। ତ ଚାଲନ୍ତୁ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଦୁନିଆର ପ୍ରତ୍ୟେକ ମଣିଷ ଦୁଃଖ, ସମସ୍ୟା, ଯନ୍ତ୍ରଣା, ସଂଘର୍ଷ ଏସବୁକୁ ଡରିଯାଏ। ଦୁଃଖ, ସମସ୍ୟା, ଯନ୍ତ୍ରଣା, ସଂଘର୍ଷ ଏଇଟା ଅଭିନ୍ନ ଅଙ୍ଗ। ଯେଉଁଠି ଦୁଃଖ ଅଛି ସୁଖ ବି ଅଛି, ଆସିବ। ଖରା ଅଛି ତ ଛାଇ ବି ଅଛି, ବୁଝିବାକୁ ଚେଷ୍ଟା କର ବନ୍ଧୁ। ଆପଣଙ୍କ ଦୁଃଖ ଆସିଛି ତ ଦୁଃଖରେ ବିଚଳିତ ନ ହୁଅ, ଦୁଃଖରେ ବି ହସି ହସି କାମ କରିଚାଲ। ଦୁଃଖ ଚାଲିଯିବ, ସୁଖ ଆସିଯିବ। ସମୟ ଏତେ ଶୀଘ୍ର ଚାଲିଯିବ ଯେ ଜଣାପଡ଼ିବନି। ବିନା ସଂଘର୍ଷରେ ବହୁଳ ସଫଳ ହୁଅନ୍ତି, ବିନା ସମସ୍ୟାର ସମାଧାନ ଖୋଜିବେ। ଅର୍ଥ ହେଉଛି ଏଇଟା ପୁରା ଭଲ। ସଂଘର୍ଷ କଲେ ହିଁ ସଫଳ ପାଇବ, ସମସ୍ୟା ଆସିଲେ ହିଁ ସମାଧାନ ଖୋଜିବ। ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ, ସମସ୍ୟା, ଅନ୍ଧାରରେ ଅଛନ୍ତି ଆପଣ, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ପାଇଁ ଏହି ଭିଡ଼ିଓ, ଖାଲି ଆପଣଙ୍କ ପାଇଁ। ଦୁଃଖ, ସମସ୍ୟା, ଯନ୍ତ୍ରଣା, ସଂଘର୍ଷ ଏସବୁ କେମିତି ସରିବ? ମୁଁ କହୁଛି ସରିବନି, ଶେଷ ହିଁ ନାହିଁ। କେମିତି ଶୁଣ। ଦୁଃଖ ଆସେ ବୋଲି ଆମେ କିଛି କରିବାକୁ ଚେଷ୍ଟା କରୁ, କିଛି ଆଗରୁ ସୁଖ ପାଇଁ, ବୁଝିଲ? ଆଉ ସଫଳ ମଧ୍ୟ ହୋଇଯାଉ, ଆଉ ସେଥିରୁ ମିଳେ ଶାନ୍ତି, ସୁଖକୁ ଭୋଗ କରିବା। କିନ୍ତୁ ଏଠାରେ ଧ୍ୟାନ ଦିଅ ଯେ ସୁଖରେ ବି ସଂଘର୍ଷ କରେ ତା ଜୀବନରେ ଦୁଃଖ ଆସେ ନାହିଁ କେମିତି? ଆଉ ଆସିଲେ ସେ ଦୁଃଖକୁ କେମିତି ହ୍ୟାଣ୍ଡେଲ୍ କରିବେ ସେ ଜାଣିସାରିଛି। ଦେଖ, ବହୁତ ଲୋକେ ସୁଖ ଆସିଲେ ଦୁଃଖକୁ ଭୁଲିଯାଆନ୍ତି, ଆଉ ସେ ସୁଖରେ ଏମିତି ଭୁଲ କରନ୍ତି ଯେ ଦୁଃଖ ଆସିଲେ ନିଜକୁ ସମ୍ଭାଳି ପାରନ୍ତି ନାହିଁ। ବୁଝିପାରିଲ? ପାର୍ଥକ୍ୟ ଏତିକି, ଜଣେ ସୁଖରେ ସଂଘର୍ଷ କରେ, ଆଉ ଜଣେ ସୁଖରେ ସଂଘର୍ଷକୁ ଭୁଲିଯାଏ। ଆପଣ କ'ଣ କରିବେ, ଆପଣ ନିଜେ ଭାବନ୍ତୁ। ସଂଘର୍ଷ କେବେ ସରିବନି, ମରିବା ଯାଏଁ ସଂଘର୍ଷ କରିବାକୁ ପଡ଼େ। ଆଉ ଯେଉଁ ମଣିଷ ସଂଘର୍ଷ କରିବା ଜାଣିଛି ତା ଜୀବନରେ ଦୁଃଖ ସୁଖ ଜଣାପଡ଼େ ନାହିଁ। ସେ ସବୁବେଳେ ଶାନ୍ତ ସମାନ। ଦୁଃଖ ଆସିଲେ ଡରିବନି, ସୁଖ ଆସିଲେ ଉଛୁଳେ ନାହିଁ। ଏମିତି ମଣିଷକୁ ଈଶ୍ୱର ପସନ୍ଦ କରନ୍ତି। ସେଇଥିପାଇଁ ସଂଘର୍ଷ ଜାରି ରଖନ୍ତୁ ବନ୍ଧୁ। ବିଦ୍ୟାରେ ହେଉ କି ଶାରୀରିକ ହେଉ, ମାନସିକ ହେଉ କି ଆଧ୍ୟାତ୍ମିକ ହେଉ, ବା ପାରିବାରିକ ହେଉ ବା ସାମାଜିକ ହେଉ, ଏବଂ ସବୁ ଜାଗାରେ ସଂଘର୍ଷ କରିବାକୁ ପଡ଼େ। ଗଛ ଦୁଇଟାକୁ, ଗୋଟେ ଗଛକୁ ବାହାରେ ଲଗାଇବ, ଆଉ ଗୋଟେ ଗଛକୁ ଘର ଭିତରେ ଲଗାଇବ। 5 ବର୍ଷ ପରେ କେଉଁ ଗଛ ଅଧିକ ବଡ଼ ହେବ ଆଉ କେଉଁ ଗଛରେ ଅଧିକ ଫଳ ଫଳିବ? ଦେଖ, ଘରେ ଥିବା ଗଛ ବଢ଼ିଛି କିନ୍ତୁ ବହୁତ ଛୋଟ ଅଛି। ତା ଆକାର ବହୁତ କମ୍, ଫଳ ଆସିଛି ବହୁତ କମ୍ ଆଉ ଛୋଟ ଛୋଟ ଅଛି। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ। ବାହାରେ ଥିବା ଗଛଟା ଖରା, ବର୍ଷା, ପବନ, ତୋଫାନ ବହୁତ ମାଡ଼ ଖାଇ ସହି ଉପରକୁ ଉଠିଛି। ଦେଖିଲା ବେଳକୁ ବହୁତ ଭଲ ଫଳ ଆସିଛି, ଗଛଟା ବି ବହୁତ ବଡ଼ ହୋଇ ଉଠିଛି। ଗଛ ଯେମିତି ଖରା ବର୍ଷା ସହିଲା ଆଉ ଫଳ ସେମିତି ହିଁ ଦେଲା, ସେମିତି ମଣିଷ ବି ଖରା ବର୍ଷା ଯେତେ ହେଉନା କାହିଁକି ନିଜ ସଂଘର୍ଷ କରିଚାଲ, ଫଳ ନିଶ୍ଚୟ ମିଳିବ। ଆଉ ନିଜ ପୁଅ ଝିଅକୁ ଠିକ୍ ସେମିତି ଘରେ ରଖନ୍ତୁ ନାହିଁ, ବାନ୍ଧିକି ରଖ ନାହିଁ, ବାହାରେ ଛାଡ଼। ଆପଣ ସବୁ ଶିଖାଇଛନ୍ତି, କିନ୍ତୁ ସେମାନେ ନିଜଠୁ କେବେ ଶିଖିବେ? ସେଇଥିପାଇଁ ସେମାନଙ୍କୁ କର୍ତ୍ତବ୍ୟ ଦିଅନ୍ତୁ, ତମ ପୁଅ ବା ଝିଅ ନିଜେ ସେଇଟା କରିକି ଆସିବ। ଜ୍ଞାନ ଜାଣିଥିଲେ ହେବ ନାହିଁ, ଜ୍ଞାନକୁ କେମିତି କେଉଁ ଜାଗାରେ ଲଗାଇବ ସେଇଟା ଇମ୍ପୋର୍ଟାଣ୍ଟ। ନହେଲେ ଯେତେ ବଡ଼ ଜ୍ଞାନ ବି ମୂର୍ଖ ହିଁ ରହିବ। ସେଥିପାଇଁ ଆପଣଙ୍କ ଝିଅ ପୁଅକୁ ନିଜ ଜ୍ଞାନରେ ସଂଘର୍ଷ କରିବା ପାଇଁ ଖୋଲା ଛାଡ଼ିଦିଅ, ବାନ୍ଧିକି ରଖ ନାହିଁ। ନହେଲେ ଘରେ ଥିଲା ଗଛ ଭଳି ହେବ, ବୁଝିଲ? ନିଜ ପିଲାମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ବନ୍ଧୁ, କାରଣ ବ୍ୟବହାର ଆପଣଙ୍କୁ ବହୁତ ଭଲ ମଜବୁତ କରିଦିଏ। ଆଉ ନିଜେ ବି ସଂଘର୍ଷ କରନ୍ତୁ, କାହିଁକି ନା ପିଲାମାନଙ୍କୁ ଯାହା କହିବେ ସେଇଟା କରନ୍ତି ନାହିଁ। ପିଲାମାନେ ଆପଣ ଯାହା କରୁଛନ୍ତି ସେଇଟାକୁ ଦେଖିକି କରନ୍ତି, ବୁଝିଲ? ସେଇଥିପାଇଁ ଆପଣ ତାଙ୍କ ବାପା କି ମା ହୋଇପାରନ୍ତି। ନିଜେ ସଂଘର୍ଷ କର, ତୁମ ସଂଘର୍ଷ ଦେଖି ସେମାନେ ବି ନିଜେ କରିଚାଲିବେ। ବନ୍ଧୁଗଣ, ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।